ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏଭଳି କଠିନ ସମୟରେ ରକ୍ତ ଅଭାବରୁ ଯେଭଳି ଜଣେ ବି ବ୍ୟକ୍ତି କେହି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସାରା ରାଜ୍ୟରେ ଇଏ ତୃତୀୟ ପର୍ଯ୍ୟାୟ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ସେଇ ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରି ବ୍ରହ୍ମଗିରି ଜନସାଧାରଣଙ୍କ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମୁଁ ଆଶା କରୁଛି ଏଭଳି କଠିନ ସମୟରେ ବ୍ରହ୍ମଗିରିର ଅଗଣିତ ଜନସାଧାରଣ, ବୁଦ୍ଧିଜୀବୀ, ଗଣମାଧ୍ୟମ, ଆମେ ସମସ୍ତେ ସାମୂହିକ ଭାବରେ ଏହିଭଳି ଏକ ମହାନ କାର୍ଯ୍ୟରେ ନିଜକୁ ସାମିଲ କରିବା।